ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ଆସି ଗୋଦାମରେ ପହଞ୍ଚିଲା ବେଳକୁ ଭାକୁର ସହ ଭେଟ ହେଲା। ତାପରେ ରୋହି, ନଈ ଚୁଙ୍ଗୁଡି, ଜଳଙ୍ଗ ସବୁ ପ୍ୟାକ୍ କରି ଦୋକାନରେ ଆସି ପହଞ୍ଚିଲି। ସବୁ ମାଛକୁ ଦୋକାନରେ ସଜେଇ ଆଜିର ବେପାର ଷ୍ଟାର୍ଟ କଲି। 6 କିଲୋ ଜଳଙ୍ଗ ମାଛର ଅର୍ଡର ଥିଲା, ତାକୁ ବଇନି କଲି। 5 କିଲିଆ ଭାକୁର କାଟି ଭାଇଙ୍କୁ ଦେଇଦେଲି। ଭାଇଙ୍କର ପିସ୍ ସାଇଜ ଦେଖେଇ ତାଙ୍କୁ ମାଛ ଦେଇଦେଲି। ମଉସା ଆସି ଗୋଟେ ଜିଅନ୍ତା ମାଛ ନେଲେ। ନାଲି ହେଲମେଟ ପିନ୍ଧି ଆସି ଭାଇ ମାଛ ନେଲେ, 500 ଟଙ୍କା ନୋଟ ଦେଲେ। ଦିଦି ଆମ ଭିଡିଓ ଦେଖି ଲାଇକ୍ ଫଲୋ କରି ଆସି ଡିସକାଉଣ୍ଟରେ ମାଛ ନେଇକି ଗଲେ। ଭାଇ ଆସି କହିଲେ, "ବଡ ଭାକୁର ମୁଣ୍ଡ ମତେ ଦିଅ।" ମାଲିକ ଆସି ପଇସା ନେଇ ଦାନ୍ତ ଦେଖେଇ ଦେଖେଇ ପଳେଇଲେ। ମାଉସୀ ଆସି ଭଲ ଚୁଙ୍ଗୁଡି ଦେଖି କିଲେ ନବା ଜାଗାରେ ପସନ୍ଦରେ 5 କିଲୋ ଚୁଙ୍ଗୁଡି ନେଇକି ଗଲେ। ଲୋକ ଭିଡ ହେଲା ବୋଲି ଭିଡିଓ ମଝିରେ କରିପାରିଲିନି। ଶିବ ଆସିଲା, ତାକୁ ମାଛ ତାର ଦେଇଦେଲି। ଭାଇ ମୋର ଡେଲିକା କଷ୍ଟମର, ଜିଅନ୍ତା ମାଛ ନେଇକି କହିଲେ, "ପୁରା ଛେନା ଭଳିଆ ଲାଗୁଛି ମାଛ।" ନାଲି ଗଞ୍ଜି ପିନ୍ଧି ଭାଇ ଆସି ରୋହି ନେଇକି ଗଲେ। ଭାଇ ମୋର 6 ବର୍ଷର କଷ୍ଟମର, ଆସି ବ୍ୟାଗ ରେ ପୁରେଇ ମାଛ ନେଇକି ଗଲେ। ବିଶାଲ ଭାଇ ପୁରା ଚଷମା ପିନ୍ଧି ହିରୋ ଲୁକ୍ ଦଉଛନ୍ତି। ଆମ ସାଇଡକୁ ଆସି ମାଛ ନେଇକି ଗଲେ। ଭାଇଙ୍କୁ ଗୋଟେ 1.5 କିଲିଆ ରୂପଚାନ୍ଦି ମାଛ କାଟିକି ଦେଇଦେଲି। ବହୁତ ଦିନ ପରେ ଶିବ ଆସି ଶଙ୍କରପୁରରୁ ମାଛ ନେଇକି ଗଲା। ଭାଇ ମାଛ ପ୍ୟାକ୍ କରି ଗାଡିରେ ବସି ପଳେଇଲେ। ଆଉ ଜଣେ ଭାଇ ସାଇରୁ ଆସିଲେ, ମାଛ ଦିଟା ମୁଣ୍ଡ ନେଇକି ଗଲେ। ଭାଇ ଆସି କହିଲେ, "ସବୁଠୁ ବଡ ଜଳଙ୍ଗ ମାଛ ଯୋଉଟା, ମତେ ସେଇଟା ଦିଅ।" ତାଙ୍କୁ ଫଟାଫଟ କାଟି ମାଛ ଦେଇଦେଲି। ଭାଇ ମୋର ଭିଡିଓ ସେୟାର କରି ଆସିଥିଲେ, ଏକ୍ସଟ୍ରା ଡିସକାଉଣ୍ଟ ଦେଲି ତାଙ୍କୁ। ମୋ ସାଙ୍ଗର ବାହାଘର ପାଇଁ 20 କିଲୋ ମାଛ ଅର୍ଡର ଥିଲା। ମୋ ସୁନ୍ଦରୀ ଝିଆରୀ ଆସି ତା ବାବା ସହିତ ମାଛ ନେଇକି ଗଲା। ଲାଷ୍ଟକୁ ମୋର ଏତିକି ମାଛ ରହିଲା। ଭିଡିଓ ଦେଖି ମତେ ଏତେ ସାରା ଭଲ ପାଇବା ଦେଇଥିବାରୁ ଧନ୍ୟବାଦ।